ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆଧାର ଗୁଣନ। ଏକ ଏକରୁ ଡାହାଣ ପଟେ ଯଦି ଆମେ ଗୋଟେ ଶୂନ ଦେଇଦେବା, ସେ ହେଇଗଲା 10। 10 ଗୋଟେ ହେଉଛି ଆଧାର ସଂଖ୍ୟା। ସେହିପରି ଆମେ ଏକର ଡାହାଣ ପଟେ ଯଦି ଶୂନ ଦେଇ ଦେଇଯିବା, ଆମେ ଯେତେ ବି ଶୂନ ଦେବା ସେଇ ସଂଖ୍ୟାକୁ କହିବା ଆମେ ଆଧାର ସଂଖ୍ୟା। ଯେମିତି 100, ଏକରେ 2ଟା ଶୂନ ଦେଲି, ସେ ହେଇଗଲା ଗୋଟେ ଆଧାର ସଂଖ୍ୟା 100। ତାପରେ ଆମେ ଦେବା 3ଟି ଶୂନ ଦେଇଦେବା, 1000, ଏ ଗୋଟେ ଆଧାର ସଂଖ୍ୟା। ସେହିପରି ଆମେ ଏକରେ ଶୂନ ଦେଲା ପରେ ଯେତେ ବି ଯେତେ ଖାଲି ଶୂନ ଦେଇଯିବା, ସେଗୁଡ଼ିକକୁ ଆମେ ଆଧାର ସଂଖ୍ୟା ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ଆଧାର ଗୁଣନ ବିଷୟରେ ମୁଁ ଲେଖିବି। 105 ଗୁଣନ 103, ୟାକୁ ଆମେ ଆଧାର ଗୁଣନ କେମିତି କରିବା? ପ୍ରଥମେ ଦେଖିବା 105 କେଉଁ ଆଧାରର ପାଖାପାଖି ସଂଖ୍ୟା। ମାନେ ଯେମିତି ମୁଁ କହିଥିଲି 10, 100, 1000, ଏଇଭଳିଆ ସଂଖ୍ୟାର କାହାର ପାଖାପାଖି ସଂଖ୍ୟା ସେ 105। ଏ ହେଉଛି ଏଠାରେ ଆଧାର। ତାହେଲେ ଆମର କେତେ ଆସିବ? ଆଧାର ଆସିବ 100। ଆଧାର ଆମର ଆସିଗଲା 100। ଏ ହେଉଛି 100ର ପାଖାପାଖି ସଂଖ୍ୟା। ତାହେଲେ 100ର ପାଖାପାଖି ସଂଖ୍ୟା, 100 ଠାରୁ ଏମାନେ ବଡ଼। ଯେହେତୁ ବଡ଼, ଆମେ ଏହାକୁ କ'ଣ କରିବା? ପ୍ଲସ୍ ଚିହ୍ନ ଦେଇକି ଲେଖିବା ବା ଯୋଗ ଚିହ୍ନ ଦେଇ ଲେଖିବା। 105ରେ ଯୋଗ ଚିହ୍ନ ଦେବା, କାରଣ ଇଏ 100 ଠାରୁ ବଡ଼। କେତେ ବଡ଼ ନା 100 ଠାରୁ 5 ବଡ଼। 105 ବିୟୋଗ ଆମେ ଯଦି 100 କରିବା, ଆସିଲା କେତେ ଆମର? 5, 0 5, ଏଇଭଳିଆ। ତାହେଲେ ଆମେ ଏଠି ଲେଖିବା କ'ଣ? 0 5 ଲେଖିବା। କ'ଣ ପାଇଁ 0 5 ମୁଁ ଲେଖିଲି? ଖାଲି ମୁଁ 5 ଲେଖିପାରିଥାନ୍ତି। 0 5 ଲେଖିବାର କାରଣ ହେଉଛି ଏଠାରେ ଆମର ଆଧାର ଯେହେତୁ 100, ଏକ ପରେ 2ଟି ଶୂନ ଅଛି, ଏକ ପରେ 2ଟି ଅଙ୍କ ଅଛି, ଆମେ ଏଠି ଏପଟେ ଯେଉଁ ଯୋଗ ଚିହ୍ନ ଦେଇଲେ ଏପଟେ ଲେଖିବା, ତାକୁ 2 ଅଙ୍କ ବିଶିଷ୍ଟ ସବୁବେଳେ କରି ଲେଖିବା। ତାପରେ ଦେଖିବା ତା ତଳ ତଳ ସଂଖ୍ୟାଟି 103। 103 ମଧ୍ୟ 100 ଠାରୁ ବଡ଼। କେତେ ବଡ଼ ନା 3 ବଡ଼। ତାହେଲେ ଏଠି ଆମେ ଲେଖିବା କ'ଣ? 0 3। ବର୍ତ୍ତମାନ ଆମର କାମ ହେଲା ଏଇ ଯେଉଁ ଅଧିକ ହୋଇଥିବା ସଂଖ୍ୟା 0 5 ଆଉ 0 3ର ଗୁଣନ କରିବା। ପ୍ରଥମ ସୋପାନ କ'ଣ? 0 5 ଗୁଣନ 0 3 ସମାନ କେତେ? 5 3 15 ହେଲା। ଏ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତେଣୁ ଆଉ ଏପଟେ ଆମେ ଶୂନ ଦେବା ନାହିଁ। ହେଲା, ଏଠି ମୁଁ ଶୂନ ଦେଇଥିଲି କାରଣ ଏହାକୁ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ନିହାତି ଜରୁରୀ ଥିଲା, ସେଥିପାଇଁ ମୁଁ ଶୂନ ଦେଇଥିଲି। ତାହେଲେ ବର୍ତ୍ତମାନ 15 ହେଲା, ଏହାର ଗୁଣଫଳକୁ ତା ତଳେ 15 ବୋଲି ଲେଖିବା। ତାପରେ ଏମିତି ଗୋଟେ ଗାର ଦେବା। ତାପରେ ବର୍ତ୍ତମାନ କାମ ହେଲା କ'ଣ? ଦ୍ୱିତୀୟ ସୋପାନ ହେଲା ଆମେ ଉପର ତଳ ତିର୍ଯ୍ୟକ ଭାବରେ ଆମେ ତାକୁ ଯୋଗ କରିବା। 105 ଯୋଗ 3 କରିବା, ନଚେତ୍ 103 ଯୁକ୍ତ 5। ଆମେ 105 ଯୁକ୍ତ 0 3 କେତେ ହେଇଗଲା? 5 3 ହେଲା 8, 0 1, 108। ସେହିଭଳି ଆମେ 103 ଯୋଗ 0 5 ହେଲେ କେତେ ହେଲା? 5 3 8, 0 1। 2ଟା ଯାକ ଆମର ସମାନ ଆସିଲା, ତେଣୁ ଆମେ ଯେଉଁଟା ହେଲେ ବି ଆମେ ଗୋଟେକୁ ଆମେ ଯୋଗ କରିକି ସେଠି ଲେଖିବା। ତାହେଲେ ଆମେ ବର୍ତ୍ତମାନ ଏଠି ଲେଖିବା କେତେ? 108। ତଳେ ଆମେ ସମାନ ଚିହ୍ନ ଦେଇକି ଲେଖିଦେବା। ଉତ୍ତର କେତେ ଆସିଲା? 1 0 8 ଆଉ 1 5, ୟାକୁ ମିଶେଇକି ଲେଖିବା। ଏଇଟା ହେଲା ଆମର କ'ଣ ନା ଉତ୍ତର। ବୁଝିପାରିଲ ପିଲାମାନେ? ଏଇଭଳିଆ ଆମେ ଆଧାର ଗୁଣନ ଗୁଡ଼ିକ କରିବା। ଧନ୍ୟବାଦ।